କାଲି ମୋ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳର କାଲି ବାହାଘର। ସାଙ୍ଗ ହୋଇ ଥିଲୁ ଆଉ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆମେ ବହୁତ ଭଲ ପାଉଥିଲୁ। ଏହି ଖେଳ ଖେଳୁ ଖେଳୁ ଆମେ ପରସ୍ପରକୁ ଭଲ ପାଇ ବସିଲୁ, ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲୁ। ମୁଁ ଜାଣିନି ସେ ତା ନିଜ ଇଚ୍ଛାରେ ବାହା ହେଉଛି କି ଜୋର ଜବରଦସ୍ତି ତାକୁ ବାହା କରେଇ ଦିଆଯାଉଛି। କିଛି ଦିନ ହେବ ମୁଁ ତା ସହିତ ଯୋଗାଯୋଗ କରିନଥିଲି। ହଠାତ୍ ବିବାହଘର କାର୍ଡ଼ ଦେଖି ଚମକି ପଡ଼ିଲି। ମୋ ସ୍ତ୍ରୀ ବାହା ହୋଇଯିବ। ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଜାଣିବାକୁ ଚାହୁଁଛି, କାଲି ତାକୁ ସିଏ ନିଜ ସ୍ୱାଧୀନରେ ବାହା ହେଉଛି କି ଜବରଦସ୍ତି ତାକୁ ବାହାର କରନ୍ତି? ମୁଁ କାଲି ମଣ୍ଡପ ଠେଇଁ ଗଲେ ଜାଣିବି। ମୁଁ ସେଥିପାଇଁ ଓଡ଼ିଶାବାସୀଙ୍କୁ ନିବେଦନ, 30ଟା ଜିଲ୍ଲାର ସମତିବାସୀଙ୍କୁ ନିବେଦନ ଯେ ଆସିଲେ ବାହାଘର। ମୋର ଟିକେ ବେଶୀ ଖେଳ ପ୍ରିୟ ଥାଉ, ବେଶୀ ବ୍ୟାଡ଼ମିଣ୍ଟନ ପ୍ରିୟ ଥାଉ। ଆମେ କଲେଜ ଲାଇଫରେ ଖେଳୁ, ତାପରେ ଭଲ ପାଇବା ଷ୍ଟାର୍ଟ ହେଇଥିଲା ବ୍ୟାଡ଼ମିଣ୍ଟନ ଖେଳ। ମୁଁ ଚାହେଁ ଯେମିତି ଏଭଳିଆ ଝିଅ କାହା ଭାଗ୍ୟରେ ନ ଆସୁ ଯେ। ସ୍ତ୍ରୀର ବିବାହଘର ଭାଙ୍ଗିବା ପାଇଁ କଥାକଥିତ ସ୍ୱାମୀଙ୍କର ଓଡ଼ିଶାବାସୀଙ୍କୁ ନିବେଦନ। ଦେଖାଯାଉ ଏହି ଘଟଣାଟି ଆଗକୁ କି ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। ଯଦି ଏହିପରି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁ ନୟାଗଡ଼ର ସେ ପୁଅ, ତାଙ୍କ ଡିଟେଲ୍ସ ସେଇଥିରେ ଅଛି। ପୁଅଙ୍କ ନାଁ ହେଉଛି ସୌମ୍ୟ ରଞ୍ଜନ ପ୍ରଧାନ, ତାଙ୍କ ମାଆଙ୍କ ନାଁ ହେଉଛି ଶାନ୍ତିଲତା ପ୍ରଧାନ, ତାଙ୍କ ବାପାଙ୍କ ନାଁ ହେଉଛି ବୁଲୁ ପ୍ରଧାନ। ସେ ତାଙ୍କ ବାପା ହେଉଛି ଡେଥ୍ କରିଯାଇଛନ୍ତି। ସେ ନୟାଗଡ଼ର ବାସିନ୍ଦା। ମୁଁ ନୟାଗଡ଼ ବାସିନ୍ଦା। କାଲି ତାଙ୍କର ଶୁଭମ ଯେଉଁ ସାଇ ଲୋଟସ୍ ମଣ୍ଡପରେ କାଲି ବାହାଘର ଅଛି। କେଉଁ ମଣ୍ଡପରେ? ସାଇ ଲୋଟସ୍ ମଣ୍ଡପ, ନିମାପଡ଼ା କୋର୍ଟ ପାଖରେ। ସେଠି ଯାହା ଲେଖା ହେଇଛି। ଇଂରାଜୀ 26/6/2024 ଏକ ବୁଧବାର ଦିନ ଆମ୍ବର ନୟାଗଡ଼ ନିବାସୀ ଶ୍ରୀମତୀ ଶାନ୍ତିଲତା ପ୍ରଧାନ ଓ ବୁଲୁ ପ୍ରଧାନଙ୍କ କନିଷ୍ଠ ପୁତ୍ର ସୌମ୍ୟରଞ୍ଜନ ନୀଲୁଙ୍କ ସହିତ ଶୁଭ ପରିଣୟ ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ ଆପଣଙ୍କୁ ଏଥି ଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଉକ୍ତ ମାଙ୍ଗଳିକ ଉତ୍ସବରେ ଯୋଗଦାନ କରି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବା ହେବେ। କାହା ଅପେକ୍ଷା? ଶ୍ରୀମତୀ ସଂଯୁକ୍ତା ବିଶ୍ୱାଳ, ଶ୍ରୀ ଗଣେଶ ବିଶ୍ୱାଳ। ଏମିତି ଗୋଟେ ବାହାଘର କାର୍ଡ଼ ତମର ବି ଛପିଥାନ୍ତା। କିନ୍ତୁ କ'ଣ କରିବି ତ, ଝିଅ ଭରସାରେ ମୁଁ ଭଲ ପାଇଲି। କଲେଜ ଲାଇଫରୁ ଭଲ ପାଇବା ଷ୍ଟାର୍ଟ ହେଇଥିଲା। ତାପରେ ତାର ମୋର, ସିଏ ମୋତେ ବେଶୀ ଭଲ ଲାଗେ। ମାନେ କଲେଜ ଲାଇଫରେ ସିଏ ପାଠ ପଢ଼ିଲା ବେଳେ ତା ସିଏ ସିଏ ତ ଅନେକ ସାରା ସ୍ୱପ୍ନ ଦେଖେଇଥିବ। ସ୍ୱପ୍ନ ତାର ମୋର ଟିକେ ବେଶୀ ଖେଳ ପ୍ରିୟ ଥାଉ, ବେଶୀ ବ୍ୟାଡ଼ମିଣ୍ଟନ ପ୍ରିୟ ଥାଉ। ଆମେ କଲେଜ ଲାଇଫରେ ଖେଳୁ, ତାପରେ ଭଲ ପାଇବା ଷ୍ଟାର୍ଟ ହେଇଥିଲା ବ୍ୟାଡ଼ମିଣ୍ଟନ ଖେଳ। ଇଏ କ'ଣ ଗୋଟେ ମେସେଜ ଦେବ ସୋସାଇଟିକି ତମେ, ଝିଅକୁ ଭଲ ପାଇବା ତାକୁ? ଝିଅ ଭଲ ପାଇବା, ମୁଁ ଚାହେଁ ଯେମିତି ଏଭଳିଆ ଝିଅ କାହା ଭାଗ୍ୟରେ ନ ଆସୁ। ଯେହେତୁ ଯଦି ବାପା ମା' ତୋତେ ନେଇଗଲେ ମୋ ପାଖରୁ, ତ ତୁ ତ ମୋ ନମ୍ବର ଥିଲା, ମୋତେ କଲ୍ କରିପାରିଥାନ୍ତୁ। ଯେହେତୁ ବାପା ମାଆଙ୍କ ଅଧୀନରେ ରହିଲୁ, ଯେହେତୁ ଗୋଟେ କାଲି ଗୋଟେ ମ୍ୟାରେଜ୍ ହେଉଛି, ମୁଁ ପଛରେ ଜାଣିଲି, ଖବର ପାଇଲି, ତ ମୁଁ ସେଥିପାଇଁ ଦୁଃଖୀ।